ଆମର ଗୋଟେ ପଏଣ୍ଟ, ନେକ୍ସଟ ଥର୍ଡ଼ ପଏଣ୍ଟ ଆସିଲା କ'ଣ? ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସମସ୍ୟା। ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସମସ୍ୟାଟାକୁ ତୁମେ ହିଷ୍ଟ୍ରିରେ ବି ବହୁତ ଭଲ ଭାବରେ ପଢ଼ିକି ଆସିଥିବ। କ'ଣ ପଢ଼ିକି ଆସିଥିବ ନା, ଜାଣିଛ ବହୁତ ଭଲ ଭାବରେ କି ଆମ ଦେଶକୁ ରାଜାମାନେ ହିଁ ଶାସନ କରୁଥିଲେ, ତାଙ୍କୁ ଦେଶୀୟ ରାଜାମାନେ ସବୁ କୁହାଯାଏ। ଆଚ୍ଛା, ଯେଉଁ ରାଜାମାନେ ଆମର ଯେଉଁ ଯେଉଁ ଅଞ୍ଚଳକୁ ଶାସନ କରୁଥିଲେ ତାକୁ ଗଡ଼ଜାତ ଶାସନ ବୋଲି କୁହାଯାଉଥିଲା। ହିଷ୍ଟ୍ରିରେ ପଢ଼ିଥିବ 10th କ୍ଲାସ୍ରେ। ତ ସେଇ ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା ତାକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳକୁ ବ୍ରିଟିଶର୍ସ ମାନେ ଅଧିକାର କରିନେଇଥିଲେ। ଓକେ, ତ 1947ରେ ଦେଶ ସ୍ୱାଧୀନ ହେଲା, ବ୍ରିଟିଶର୍ସ ମାନେ ଦେଶ ଛାଡ଼ିକି ଗଲେ। ତାପରେ କ୍ୱେଶ୍ଚିନ୍ ଆସିଲା, ବ୍ରିଟିଶର୍ସ ମାନେ ଯେଉଁ ଅଞ୍ଚଳକୁ ଛାଡ଼ିଦେଲେ ସେସବୁ ତ ଭାରତର ପାର୍ଟ, ବଟ୍ ଯେଉଁଗୁଡ଼ାକୁ ସବୁ ରାଜାମାନେ ଶାସନ କରୁଥିଲେ ସେଇ ଅଞ୍ଚଳମାନେ ବର୍ତ୍ତମାନ କ'ଣ କରିବେ? ଆଇଦର ସିଏ ଭାରତ ସହିତ ମିଶିବେ ନା ପାକିସ୍ତାନ ସହିତ ମିଶିବେ, ନା ଦୁଇଟି ତକ ଭିତରୁ କାହା ସହିତ ନ ମିଶି ସମ୍ପୂର୍ଣ୍ଣ ଅଲଗା ରହିବେ। ଯଦି ସେମାନେ ସମ୍ପୂର୍ଣ୍ଣ ମିଶି ଯାଉଛନ୍ତି ତ ଠିକ୍ କଥା, ଯଦି ସେମାନେ ଅଲଗା ରହୁଛନ୍ତି ତାହେଲେ ସେଇଟା ଦେଶ ପାଇଁ ବିପଦ। କାହିଁକି? କାରଣ ସେମାନେ ଦେଶ ପ୍ରତି ବିପଦ ସୃଷ୍ଟି କରିବେ ଶତ୍ରୁତା ମନୋବୃତ୍ତିକୁ ନେଇକି। ତ ସେଥିପାଇଁ ସେ କ'ଣ କହୁଛି ଯେ ଦେଶୀୟ ରାଜାମାନଙ୍କର ଅଧିକାର ଥିଲା ଯେ ସେମାନେ ଭାରତ କିମ୍ବା ପାକିସ୍ତାନ ସହିତ ମିଶିପାରିବେ ଅଥବା ନିଜେ ସ୍ୱାଧୀନ ରାଷ୍ଟ୍ର ହିସାବରେ ରହିବେ, ମାନେ ନିଜେ ନିଜର ଗୋଟେ ଅଲଗା ରାଜ୍ୟ ସୃଷ୍ଟି କରି ରହିବେ। ଓକେ, ବ୍ରିଟିଶର୍ସମାନଙ୍କର ଏଇଭଳି ପ୍ରସ୍ତାବ ଯୋଗୁଁ ଭାରତୀୟ ସମ୍ବିଧାନ ପ୍ରଣେତାମାନେ ଅଡ଼ୁଆ ପରିସ୍ଥିତିରେ ପଡ଼ିଲେ। ଯଦି ସେମାନେ ଅଲଗା ରହୁଛନ୍ତି, ନିଜର ଗୋଟେ ଅନ୍ୟ ରାଜ୍ୟ ସୃଷ୍ଟି କରୁଛନ୍ତି, ତାମାନେ ଭାରତର ସେମାନେ ଶତ୍ରୁ ପାଲଟିଯିବେ କି ନାହିଁ? ତ ସେଥିପାଇଁ ଭାରତୀୟ ସହିତ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ତଥା ଭାରତବର୍ଷର ଏକତା ପାଇଁ ସମ୍ବିଧାନ ମାନେ ଏକ କେନ୍ଦ୍ର ସରକାର ଗଠନ କଲେ, ଯେମିତି ଏହି ଦେଶୀୟ ରାଜ୍ୟମାନେ ଭାରତ ସହିତ ମିଶିକି ରହିବେ ଏବଂ ଭାରତ ସହିତ ମିଶିକି ରହିବା ଦ୍ୱାରା ଗୋଟିଏ ଏକତା ପୂର୍ବକ ଗୋଟିଏ କେନ୍ଦ୍ର ସରକାର ଗଠିତ ହେବ, ଯେଉଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଆର୍ଥିକ ଏବଂ ସାମରିକ ସାହାଯ୍ୟ ଯୋଗାଇବ। ଯଦି ଦୁଇ ପ୍ରକାରର ସୁବିଧା ଯୋଗାଇଲା ତାହେଲେ ଆଉ କିଛି ଆବଶ୍ୟକତା ହିଁ ନାହିଁ କି ସେମାନେ ଅଲଗା ହେଇକି ରହିବେ, କାରଣ କେନ୍ଦ୍ର ସରକାର ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ। ଆଉ ଯେତେ ସେ ଏମାନେ ପରସ୍ପର ଠାରୁ ଅଲଗା ରହି ଅଲଗା ରାଜ୍ୟ ସୃଷ୍ଟି କରିବେ, ସେତେ ସେଇଟା ଦେଶର ସଂହତି ବା ଏକତା ପ୍ରତି କ'ଣ କରିବ? ବିପଦ ସୃଷ୍ଟି କରିବ। ଆଚ୍ଛା, ତାପରେ ଆମର ନେକ୍ସଟ ପଏଣ୍ଟ ଆସିଲା କ'ଣ? ଇତିହାସରୁ ଶିକ୍ଷା। ଇତିହାସର ଶିକ୍ଷା କ'ଣ? କେମିତି ସେମାନେ ସଂଘୀୟ ରାଷ୍ଟ୍ର ଗଠନ କରିବା ପାଇଁ ରାଜି ହେଲେ? ସେ କହୁଛି ଦେଖ, ଇତିହାସର ଶିକ୍ଷାଟା ସ୍ପେଶାଲି ତୁମର କେଉଁ ପାର୍ଟ ଉପରେ ଡେସ୍କ୍ରାଇବ୍ କରୁଛି ସେଇଟା ମୁଁ ତୁମକୁ କହିଦେଉଛି। ଯେଉଁଟା ଆମେ ସ୍ପେଶାଲି ପଢ଼ିଥିଲେ ଆମର କଂଗ୍ରେସ ଦଳର ଆଧିପତ୍ୟ, ମନେ ପକା, ଚାପ୍ଟର 2ରେ ପଢ଼ିଥିଲେ। କଂଗ୍ରେସ ଦଳ 1952 ମସିହା ଠାରୁ ନିର୍ବାଚନ ହେବା ଆରମ୍ଭ ଦିନଠାରୁ କେମିତି ନିଜର କ୍ଷମତା ବିସ୍ତାର କରିଆସିଛି, ବୁଝିପାରିଲ? ଅପ୍ ଟୁ ମାନେ କେଉଁ ପର୍ଯ୍ୟନ୍ତ? 2014 ମସିହା ପର୍ଯ୍ୟନ୍ତ। ତ ଦେଖ ସେ କ'ଣ କହୁଛି ନା, ସେ ଇତିହାସରୁ କ'ଣ ଶିକ୍ଷା କରାଯାଇଛି ନା, ଆମେ ଜାଣିଛେ କି 1950 ମସିହା ଜାନୁଆରୀ ମାସରେ କ'ଣ ହେଲା ନା, ଦେଶର ସମ୍ବିଧାନ ତିଆରି ହେଲା। ଯେତେବେଳେ ଦେଶର ସମ୍ବିଧାନ ତିଆରି ହେଲା ସେତେବେଳେ କ'ଣ ବ୍ୟବସ୍ଥା କରାଗଲା ନା, କେନ୍ଦ୍ର ପାଇଁ ଗୋଟେ ଅଲଗା ଶାସକ ରହିବେ, ରାଜ୍ୟମାନଙ୍କ ପାଇଁ ଗୋଟେ ଅଲଗା ଶାସକ ରହିବେ, ଯେଉଁମାନେ ନିଜ ନିଜର ଅଲଗା ଅଲଗା କ୍ଷେତ୍ରରେ ଦେଶକୁ ଶାସନ କରିବେ। ଓକେ, ତାପରେ ସେ କ'ଣ କହୁଛି ନା, ଏହି ସମୟରେ କ'ଣ ହେଲା ନା, 1950ରୁ 1967 ମସିହା ପର୍ଯ୍ୟନ୍ତ ଭାରତ ଏକ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କାର୍ଯ୍ୟ କରିଥିଲା। କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ ନା, ଏହି ପର୍ଯ୍ୟାୟରେ କେବଳ ଗୋଟିଏ ଦଳର ବିଶେଷ ପାୱାର ଦେଖିବାକୁ ମିଳିଥିଲା, ଯେଉଁଟା ହେଉଛି କିଏ ନା, ଆମର କଂଗ୍ରେସ ଦଳ। ବୁଝିହେଉଛି? ଆଚ୍ଛା, ଏଇଠି ବି ସେ ଜିନିଷଟା ମେନସନ୍ କରାଯାଇଛି। ଦେଖ, 1952ରୁ 1967 ମସିହା ମଧ୍ୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ କେବଳ ଗୋଟିଏ ଦଳର କ୍ଷମତା ଦେଖାଯାଇଥିଲା, ସେଇଟା କିଏ ନା, କଂଗ୍ରେସ ଦଳର ସରକାର ରହିଥିଲା। ବୁଝିହେଉଛି? ଆଚ୍ଛା, ବଟ୍ ଧୀରେ ଧୀରେ କ'ଣ ହେଲା ନା, 1967 ମସିହାରେ ପ୍ରଥମ ଥର ପାଇଁ ଦେଶରେ କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ହେଇଥିଲା, ଯେଉଁଟାକି ମୁଁ ତୁମକୁ ଏଇ ପଏଣ୍ଟସରୁ ବୁଝେଇଥିଲି। ଏଇଟାକୁ ଲକ୍ଷ୍ୟ କର, ଆଉ ଥରେ ଭଲସେ ବୁଝିପାରିବ। ଦେଖ କ'ଣ କହୁଛି ନା, 1947ରୁ 1977 ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳ କ୍ଷମତା ଦଖଲ କରିଥିଲା, କିନ୍ତୁ 1977 ମସିହାରେ ପ୍ରଥମ ଥର ପାଇଁ କଂଗ୍ରେସ ଦଳର ପରାଜୟ ହେଇଥିଲା ଏବଂ କ'ଣ ହେଇଥିଲା ନା, ଜନତା ପାର୍ଟି କ୍ଷମତାକୁ ଆସିଥିଲା। ଓକେ, କିନ୍ତୁ ଏହି ସରକାର ବେଶୀ ଦିନ କ୍ଷମତାରେ ରହିପାରିନଥିଲା। 1980 ମସିହାରେ ପୁନଶ୍ଚ କଂଗ୍ରେସ ଦଳ କ'ଣ ଆସିଥିଲା ନା, କ୍ଷମତାକୁ ଆସିଥିଲା। ସେହିଭଳି 1984 ମସିହାରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ପୁନଶ୍ଚ କଂଗ୍ରେସ ଦଳ କ୍ଷମତାରେ ରହିଥିଲା ଏବଂ 1989 ମସିହାରେ କିନ୍ତୁ କଂଗ୍ରେସ ଦଳ ସରକାର ଗଢ଼ିପାରି ନଥିଲା। ଓକେ, ଫଳରେ ତାହା ଅନ୍ୟ ଦଳମାନଙ୍କ ସହିତ ମିଶି ସରକାର ଗଠନ କରିଥିଲା, ଯେଉଁଥିପାଇଁ କି କ'ଣ ହେଲା ନା 1991 ମସିହାରେ ପୁନଶ୍ଚ କଂଗ୍ରେସ ଦଳ ସରକାର ଗଠନ କଲା। 1998 ଏବଂ 1999 ମସିହାରେ କଂଗ୍ରେସ ଦଳର ପରାଜୟ ହୋଇଥିଲା। 2004 ଓ 2009 ମସିହାରେ କଂଗ୍ରେସ ଦଳ କ'ଣ କରିଥିଲା ନା ୟୁ ପି ଏ ନାମକ ମେଣ୍ଟ ସରକାର ଗଠନ କରିଥିଲା। 2014 ମସିହାରେ ବିରୋଧୀ ଦଳର ଭୂମିକା ନିର୍ବାହ କରିଛି ଏବଂ 2019 ମସିହାରେ ବି ବିରୋଧୀ ଦଳର ଭୂମିକା ନିର୍ବାହ କରିଆସିଛି। ତ ଏହି ଜର୍ଣ୍ଣିକୁ ଦେଖିଲେ, କଂଗ୍ରେସ ଦଳର ଏହି ପରାଜୟକୁ ଦେଖିଲେ ବା ବିଜୟକୁ ଦେଖିଲେ ଆମେ କ'ଣ ଅନୁଭବ କରୁଛୁ କି ଏତେ ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ଦଳ ମ୍ୟାକ୍ସିମମ୍ ଟାଇମ୍ କ୍ଷମତାରେ ରହିଆସିଛି। ବୁଝିପାରିଲ ତ? ଯେଉଁଥିପାଇଁ କି ସେ ଆମ ଦେଶକୁ ଗୋଟେ ଏକତାର ସୂତ୍ରରେ ବାନ୍ଧିକି ରଖିଛି, କେନ୍ଦ୍ରରେ ବି ଏବଂ ରାଜ୍ୟରେ ବି। ଦୁଇଟି ତକ କ୍ଷେତ୍ରରେ ଯେତେବେଳେ ଦୁଇ ଗୋଟିଏ ସେମ୍ ସରକାର ଶାସନ କରୁଛନ୍ତି, ତାହେଲେ ସେଇଟା ସମ୍ପୂର୍ଣ୍ଣ ରୂପେ କ'ଣ ହେବ ନା ଗୋଟେ ଦୃଢ଼ମୂଳକ ରାଷ୍ଟ୍ରସଂଘରେ ପରିଣତ ହେବ। ଓକେ।